ମୋ ନାଁ ସୀମାଞ୍ଚଳ, ବୁଢ଼ାଗୁଡ଼ା ପଞ୍ଚାୟତ। ଏଇଟା ଗୋଟେ ସୁବର୍ଣ୍ଣ ଏବଂ ଗୌରବର ଆଉ ବହୁତ ବଡ଼ ମାନେ ମାନେ ଉତ୍ସବର ଦିନ। ବୁଢ଼ାଗୁଡ଼ା ପଞ୍ଚାୟତରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଆସିଲା ଠାରୁ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷାର ଅନ୍ତ ଘଟିଲା। ଆଜି ଆମର ଉପସ୍ଥିତ ମୁଖ୍ୟ ଅତିଥି କାଳିରାମ ମାଝୀ ସାର୍ ଆଉ ଆମର ପୁରା ବ୍ରାଣ୍ଡ, ନ୍ୟୁ ବ୍ରାଣ୍ଡ ବିଜେପି ନେତା ଯିଏ ଅଛନ୍ତି ଆମର ଅଜିତ ଭାଇ, ତାଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି ଆମର କେଶିଙ୍ଗପୁର ବ୍ଲକକୁ, ତାଙ୍କର ପ୍ରଚେଷ୍ଟାରେ ଅନୁପ୍ରାଣିତ ହେଇ ଆଉ ବିଜେପିର ଏଭଳିଆ ଲୋକାଭିମୁଖୀ ଯୋଜନା ପାଇଁ ଲୋକ ଉତ୍କଣ୍ଠାର ସହିତ, ଆଗଭର ସହିତ, ସ୍ୱଇଚ୍ଛାରେ ଆସିକି ବିଜେପିରେ ଯୋଗ ଦେଉଛନ୍ତି। ଏଇଟା ବହୁତ ବର୍ଷରୁ ଆମର ଗୋଟେ ଯୋଜନା ଥିଲା, କିନ୍ତୁ ସଫଳ ହେଇପାରିନଥିଲୁ, ଆଗେଇ ପାରିନଥିଲୁ କେତେଟା ବହୁତ କାରଣ ଯୋଗୁଁ। ସେ କାରଣରୁ ଆଜି ଉଭାରି କରି ଲୋକ ସ୍ୱଇଚ୍ଛାରେ ବିଜେପିରେ ଯୋଗ ଦେବାକୁ ଆସୁଛନ୍ତି। ଏଇଟା ହେଉଛି ଆମ ପାଇଁ ସୌଭାଗ୍ୟର ବିଷୟ। ଆମେ କେତେଟା ଜିନିଷର ଫେଲୁର ହେଇଛୁ ରାୟଗଡ଼ା ଜିଲ୍ଲାରେ, ସେଇଟାକୁ ଯେମିତିକି ଆଉ ଥରେ ପୁନରାମୁଖୀ ହେଇକିରି ଦୃଢ଼ ସଂକଳ୍ପ ନେଇକରି, ସମସ୍ତେ ଶପଥ ନେଇକରି ଆମର ବିଜେପି ଦଳକୁ ଗୋଟେ ସୁଦୃଢ଼ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ଶୁଭକାମନା ନେଇକରି ସମସ୍ତେ ଯେଉଁ ଯୋଗ ଦେଇଛନ୍ତି ବିଜେପି ଦଳରେ ଆଜି, ସେଇଟା ଆମର ବହୁତ ବର୍ଷର ଏ 60-70 ବର୍ଷର ଗୋଟେ ଚରିତ୍ର ସୃଷ୍ଟି କରିବ ବୁଢ଼ାଗୁଡ଼ା ପଞ୍ଚାୟତରେ, ସେ ଆଉ ରହିବ ନାହିଁ। ସଂକଳ୍ପ ସମସ୍ତଙ୍କର ସ୍ୱଇଚ୍ଛାରେ ଆସୁଛନ୍ତି, ଯୋଗ ଦଉଛନ୍ତି, ମୋଦିଙ୍କୁ କରୁଛନ୍ତି। ଆମର ଯେତିକି ଆଜି ଉପସ୍ଥିତ ନାହାନ୍ତି ସଭାପତି ମହୋଦୟ, ସେ ବି ଆସିବେ, ଆମର ଗୁହାରିଟାକୁ ଶୁଣିବେ, ଆମର ପଞ୍ଚାୟତରେ ବୁଲିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ବିଜେପିର ହଉଛି ବୁଢ଼ାଗୁଡ଼ା ପଞ୍ଚାୟତରେ ସବୁବେଳେ କଂଗ୍ରେସ କୁହାଯାଏ। କଂଗ୍ରେସରୁ ବିଜେଡିରୁ ଏଠିକୁ ଅନୁପ୍ରାଣିତ ହେଇକିରି ବିଜେପିରେ ମିଶିଛନ୍ତି। ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଇଏ ଗୋଟେ ଖୁସିର ଅବସର। ଭାରତୀୟ ଜନତା ପାର୍ଟିର ଦିନକୁ ଦିନ ଅଭିବୃଦ୍ଧି ଘଟୁଛି। ଏଭଳି କି ବୁଢ଼ାଗୁଡ଼ା ଗ୍ରାମ ପଞ୍ଚାୟତ କଲ୍ୟାଣ ସିଂହପୁର ବ୍ଲକରେ ଶତାଧିକ ବିଏସପି, କଂଗ୍ରେସ, ବିଜେଡିରୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ଦିନକୁ ଦିନ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଭାରତରେ ବିଶ୍ୱାସ କରୁଛନ୍ତି ଏବଂ ଆମମାନଙ୍କର ଗାଁରେ ମଧ୍ୟ ବିଶ୍ୱାସ କରୁଛନ୍ତି। ତେଣୁ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବିଶେଷ କରି ଓଡ଼ିଶାରେ 77 ବର୍ଷ ପରେ ସରକାର ହେବା ପରେ ମୋହନ ମାଝୀଙ୍କର ଯେଭଳି ଭାବରେ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ହେଉଛି ଏବଂ ଗାଁର ଲୋକଙ୍କୁ ପହଞ୍ଚୁଛି, ସୁଭଦ୍ରା ଯୋଜନା ହଉ, ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ଏଭଳି ବହୁ ଯୋଜନାକୁ ଦେଖି ଦିନକୁ ଦିନ ଅଲଗା ପାର୍ଟିର ଲୋକ ଆମ ପାର୍ଟିକୁ ଆସି ସମ୍ମିଳିତ ହେଉଛନ୍ତି ଏବଂ ଅଭିବୃଦ୍ଧି ଘଟାଉଛନ୍ତି। ଆସନ୍ତା ଦିନରେ ବହୁ କାର୍ଯ୍ୟକର୍ତ୍ତା ବାହାରରୁ, ବାହାର ପାର୍ଟିରୁ ଆସି ମିଶିବେ, ତାଙ୍କୁ ଆମେ ସ୍ୱାଗତ କରିବୁ, ଅଭିନନ୍ଦନ ଜଣାଇବୁ। ଏ ଅବସରରେ କୁମାରୀଗୁଡ଼ା ଗାଁ ଠାରେ ଶତାଧିକ କର୍ମୀ ଆମ ପାର୍ଟିରେ ସମ୍ମିଳିତ ହେଲେ। ମୁଁ ଅଜିତ ପାଣିଗ୍ରାହୀ, କଲ୍ୟାଣ ସିଂହପୁର କୋ ଜୋନ୍ର ମଣ୍ଡଳ ସଭାପତି। ବୁଢ଼ାଗୁଡ଼ା ପଞ୍ଚାୟତର ଅଲଣ୍ଡା, କିରାକାଲୁ, ଢେପାଗୁଡ଼ା, ଗୁର୍ତିଲି, କଦଳୀଛୁଆଁ ଏଠିର ଭାଇମାନେ ସବୁ ନରେନ୍ଦ୍ର ମୋଦିର ଯେତିକି ଯୋଉ ସବକା ସାଥ ସବକା ବିକାଶର ନାରାରେ ସମସ୍ତେ ଅଭିପ୍ରାୟ ହେଇକି ସେମାନେ ଆସିଛନ୍ତି, ଦଳରେ ନୂତନ ଭାବେ ଆଜି ମିଶିଛନ୍ତି। ଆମେ ଆହୁରି ବହୁତ ଲୋକକୁ ଯୋଡ଼ିବୁ, ଯେମିତିକି ସରକାରଙ୍କର ଯେତିକି ଯୋଜନା, ଲୋକାଭିମୁଖୀ ଯୋଜନା ଅଛି, ସେଗୁଡ଼ାକ ଲୋକଙ୍କ ପାଖରେ କିପରି ପହଞ୍ଚିବ, ସେଇଟା ହିଁ ଆମର ଗୋଟିଏ ଲକ୍ଷ୍ୟ। ସେଇ ଲକ୍ଷ୍ୟ ପୂରଣ ହେଲେ ଆମର ଦଳ ଆଗାମୀ ଦିନରେ ବହୁତ ଆଗକୁ ଯିବ।